13 ପଦରେ ଲେଖାଯାଏ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। ପ୍ରିୟମାନେ, ଆମମାନଙ୍କର ଭାରତ ଦେଶର ସ୍ୱାଧୀନତା ଦିବସ ଯୋଉ ଆଜି ପାଳନ କରାହଉଛି କି ପାଳନ ଆମେ କଲେ, ସେଇଟା ଥିଲା ଜାଗତିକ ସ୍ୱାଧୀନତା। କିନ୍ତୁ ଆମମାନଙ୍କର ଆତ୍ମିକ ସ୍ୱାଧୀନତା କେବେ ହେଲା? ଯୋଉଦିନ ମୁଁ କିମ୍ବା ଆପଣମାନେ, ଯେଉଁଦିନ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କଲି, ଭରସା କଲି ଆଉ ଜଳରେ ବାପ୍ତିସ୍ମ ନେଲି, ଆଉ ସେଇଦିନ ମୁଁ ସ୍ୱାଧୀନତାର ଅଂଶୀ ହେଲି। ତ ପ୍ରିୟମାନେ, ଏଠି ସେଥିପାଇଁ ଆମମାନେ କଣ ଭାବିମାନେ ଯେ ଆମମାନଙ୍କର ଆତ୍ମିକ ସ୍ୱାଧୀନତା ଆରମ୍ଭ ହେଲା ସେଇ ଦିନ ଠାରୁ। ଆଉ ଆମମାନେ କୋଉଠି, ଆମମାନେ ଆତ୍ମିକ ସ୍ୱାଧୀନତାର ଅର୍ଥ ଆପଣ ମାନେ ବୁଝିପାରୁଛନ୍ତି? କାହିଁକି ନା ଆମମାନେ ପାପର ଦାସ ଥିଲୁ। କାହିଁକିନା ତା ପୂର୍ବରୁ, ପ୍ରଭୁଙ୍କୁ ପାଇବା ପୂର୍ବରୁ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପାପର ଦାସ ଆମମାନେ ଥିଲୁ। କିଏ କେଉଁ ପ୍ରକାରର, ମାନେ କିଏ ତ ପୁଡ଼ିଆ ଖାଇବାର ଦାସ, କିଏ ତ ସିଗାରେଟ ପିଇବାର ଦାସ, କିଏ ତ ମଦ୍ୟପାନ କରିବାର ଦାସ, କିଏ ତ ମାନେ ଟେଲିଭିଜନ ଦେଖିବାର ମାନେ ଦେଖିବାର ଦାସ। ଏହିପରି ଭାବରେ ଜଗତର ଅନେକ ଅଭିଳାଷ ପୂର୍ଣ୍ଣ ଅଛି, ଅଭିଳାଷ ଗୁଡ଼ିକ ଅଛି, ସେଥିର ଆମମାନେ କଣ ବେଳେ ବେଳେ ଦାସ ହେଇଯାଉ। ତ ସେଥିପାଇଁ ଆଉ ଏଠି ଆମକୁ 13 ପଦରେ ସେ କହୁଛନ୍ତି, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। ମାନେ ଅତି ସୁନ୍ଦର କଥା। ମାନେ ଯଦି ଆମେ ତାକୁ ଇଂଲିଶ ବାଇବେଲରେ ଟିକେ ଦେଖିବା, ସେଠି ଆମମାନଙ୍କୁ ସେ କଥା, "For brethren, you have been called to liberty, but do not use liberty as an opportunity for the flesh. Instead, with love serve one another." ତ ଆମମାନଙ୍କୁ ଏଠି କ୍ଲିୟରଲି ସେ ବୁଝେଇ ଦଉଛନ୍ତି ଯେ ଆମମାନଙ୍କର ସ୍ୱାଧୀନତା କେବଳ ଆମମାନଙ୍କର ଶାରୀରିକ ଅଭିଳାଷ ପୂରଣ କରିବା ନିମନ୍ତେ ଆମମାନଙ୍କ ସ୍ୱାଧୀନତା ନାହିଁ। ତାକୁ ଆମେ ବ୍ୟବହାର ନ କରି ଆମେ କଣ ପ୍ରେମରେ ପରସ୍ପରର ଦାସ ହେବା ଆବଶ୍ୟକ। ତ ପ୍ରିୟମାନେ, ଏଠି ଆମମାନେ ଦେଖିଲୁ କି ଆମମାନଙ୍କୁ ଯୋଉ ସ୍ୱାଧୀନ କରିଛନ୍ତି ସଦାପ୍ରଭୁ, ତ ସେଠି ଆମମାନଙ୍କୁ କହିଲେ, ସେମାନେ ଜାଗତିକ ସ୍ୱାଧୀନତା ବିଷୟରେ ଯେତେବେଳେ କି ଆଜାଦ ହିନ୍ଦ ଫୌଜର ନେତା ଯିଏ ଥିଲେ, ସେ କହିଲେ କଣ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଆମମାନଙ୍କ ପ୍ରଭୁ ନିଜେ ନିଜର ରକ୍ତ ଦେଇ ଆମମାନଙ୍କୁ ସ୍ୱାଧୀନ କରିଛନ୍ତି। ହାଲେଲୁୟା। ତ ପ୍ରିୟମାନେ, ଏଥିପାଇଁ ଆମମାନେ ଦେଖିବା ଯେ ପ୍ରଥମ ପିତର ତାର 2 ପର୍ବ 16 ପଦ ମଧ୍ୟ ଟିକେ ଦେଖିବା। ପ୍ରଥମ ପିତର ତାର 2 ପର୍ବ 16 ପଦ। ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ଆମମାନଙ୍କୁ ପରାମର୍ଶ ସେ ଦଉଛନ୍ତି ପିତର ଯେ ଆମମାନଙ୍କର ସ୍ୱାଧୀନତାକୁ କଣ କରିବା? ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କରିବା ପାଇଁ ସେ ଆମମାନଙ୍କୁ ପରାମର୍ଶ ଦଉଛନ୍ତି। ପ୍ରିୟମାନେ, ଆମମାନେ ବୁଝିବା ଆବଶ୍ୟକ ଯେ ଆମମାନଙ୍କ ସ୍ୱାଧୀନତା କୋଉଥିପାଇଁ। ଆମମାନେ ଖାଲି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ କିମ୍ବା ମାନେ ଯେହେତୁ ବାପା ମା ଖ୍ରୀଷ୍ଟିଆନ ଅଟନ୍ତି, କାହା କାହାର ବାପା ପାଳକ ଥିବେ ତ ତାଙ୍କ ପିଲାମାନେ ନ ଭାବନ୍ତୁ ଯେ ଆମମାନେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଯାଉଛୁ, ଆମ ପାଇଁ ବୋଲି ପରିତ୍ରାଣଟା ପୁରା ମାନେ ଯୋଉଟା କି ପଟା ଆମେ ପାଇଯାଇଛୁ, ଆମେ ନିଶ୍ଚିତ ଆମେ ପାଇବୁ। ନୋ, ପ୍ରତ୍ୟେକଙ୍କର ପରିତ୍ରାଣ ନିମନ୍ତେ ସେ ନିଜେ ହିଁ ଅନୁତାପ କରିବା ଆବଶ୍ୟକ, ନିଜେ ହିଁ ସେଥିରେ ଆସକ୍ତ ହେବ, ନିଜେ ପ୍ରଭୁଙ୍କ ନିକଟବର୍ତ୍ତୀ ହବ, ତାହେଲେ ଯାଇକି ପରିତ୍ରାଣ। ତ ପ୍ରିୟମାନେ, ମୋର କହିବା କଥା ହଉଛି ଯେ ଏଇ ସ୍ଥାନରେ ଆମେ ଦେଖିଲୁ ଯେ ସ୍ୱାଧୀନତାକୁ ଆମମାନେ ଆମମାନଙ୍କର କୌଣସି ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁ ଅଭିଳାଷରେ ଆମମାନେ ତାକୁ କାଳକ୍ଷେପଣ କରିବା ପାଇଁ ନୁହେଁ। ତ ଆମମାନେ ରୋମି 6 ପର୍ବ ତାର 12 ପଦ ଟିକେ ଦେଖିବା। ରୋମି 6 ପର୍ବ। ଏଠାରେ 6 ଏପରି ପର୍ବର ଲେଖାଯାଏ। 12 ପଦ, ହଁ। ଏଠାରେ ଏପରି ଲେଖାଯାଏ, ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷା ଗୁଡ଼ିକର ବଶବର୍ତ୍ତୀ ହେବ। ଆମେନ୍। ଏଠି ପାଉଲ ରୋମୀୟ ମଣ୍ଡଳୀକୁ ଲେଖିକି ଆଜି ସେଇ ପତ୍ର ମାନେ ପତ୍ର ମାଧ୍ୟମରେ ଆମମାନଙ୍କୁ ଶିଖଉଛନ୍ତି, ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। କାହିଁକି ନା ପ୍ରିୟମାନେ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ସ୍ୱାଧୀନତା ପାଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଧୋଇ ପରିଷ୍କୃତ ହେଇସାରିଛୁ। ସେଥିପାଇଁ ବୋଲି ଆମମାନଙ୍କ ଶରୀରରେ ପାପ ରାଜତ୍ୱ ନ କରୁ ବୋଲି ସେଥିପାଇଁ ସେ କହୁଛନ୍ତି। ସେଥିପାଇଁ ଆମମାନଙ୍କର କୁ ଅଭିଳାଷ ଗୁଡ଼ିକର ବଶବର୍ତ୍ତୀ ନ ହେବା ପାଇଁ ସେ କହୁଛନ୍ତି। କିନ୍ତୁ 13 ପଦରେ ଦେଖୁଛୁ, କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ। ଆମେନ୍। ତ ପ୍ରିୟମାନେ, ଏଠି ଆମେ ଦେଖିଛୁ ଆମମାନଙ୍କ ମାନେ ସେ କହୁଛନ୍ତି, ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ ବୋଲି। ତ ଏଥିପାଇଁ ପ୍ରିୟମାନେ, ଏଇଠି ଆମମାନେ ଯେତେ ଜଣ ବି ବସିଛୁ, ଜଡ଼ିତ ହେଇଛୁ, ଆମମାନେ ବ୍ୟକ୍ତିଗତ ଭାବରେ ନିଜ ନିଜ ଜୀବନକୁ ସମୀକ୍ଷା କରିବା। ମୁଁ କାହାର ଦାସ ବର୍ତ୍ତମାନ ସୁଦ୍ଧା ଅଛି କି? ମୋର କୌଣସି କୁପ୍ରବୃତ୍ତି, କୌଣସି କୁ ଅଭ୍ୟାସ, କୌଣସି ବି ଯୋଉଟା କି ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଉତ୍ତମ ନୁହଁ, ସେହିପରି କୌଣସି ଗୁପ୍ତ ପାପ ହେଲେ ମଧ୍ୟ ସେଥିର ମୁଁ ଦାସ ଅଟେ କି, ତାହା ମାନେ ନିଜକୁ ନିଜକୁ ସମୀକ୍ଷା କରିବା। ତାହେଲେ ଯାଇ ଆମମାନେ ପବିତ୍ର ହେଇପାରିବା, ତାଙ୍କର ଗୌରବ ନିମନ୍ତେ ଆମମାନେ ଯୋଗ୍ୟ ହେଇପାରିବ। ତୀତସ 3 ପର୍ବ 3 ପଦରେ ଲେଖାଯାଏ, ତୀତସ କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷା ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ପୂର୍ବରେ, କାରଣ ପୂର୍ବେ ମାନେ ୟା ପୂର୍ବରୁ, ଆମେ ପ୍ରଭୁଙ୍କ ନିକଟକୁ ଆସିବା ପୂର୍ବରୁ, ପ୍ରଭୁଙ୍କୁ ଜାଣିବା ପୂର୍ବରୁ, ପ୍ରଭୁଙ୍କ ପରିଚୟ ପାଇବା ପୂର୍ବରୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କରିବା ପୂର୍ବରୁ ଆମମାନେ କଣ ନିର୍ବୋଧ ଥିଲୁ, ଅବାଧ୍ୟ ଥିଲୁ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁ ଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ବୁଝିପାରିଲେ? ବର୍ତ୍ତମାନ ଆମମାନେ ମଧ୍ୟ ଦାସତ୍ୱ ଜୁଆଳିରେ ବନ୍ଧା ହେଇଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ଯିଏ ଜଣକୁ ଘୃଣା କରେ ସେ ନିଜେ ମଧ୍ୟ ଘୃଣାର ପାତ୍ର। ଏଇଟା ବାକ୍ୟ କହୁଛି, ମୁଁ କହୁନି। ତ ପ୍ରିୟମାନେ, ମୋର କହିବା କଥା ହଉଛି ଯେ ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଆଜି ଦିନରେ। ଆଜିର ଯେଉଁ ବିଶେଷ ଦିନରେ ମତେ ବୀରେନ୍ଦ୍ର ଭାଇ ସୁଯୋଗ ଦେଲେ ଯେ ଆମମାନେ ନିଜ ନିଜକୁ ଏଇ ସ୍ଥାନରେ ଯେତେ ଜଣ ବସିଛୁ, ଯେତେ ଜଣ ଜଡ଼ିତ ହେଇଛୁ, ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଯେ ମୁଁ କାହାର ଦାସ ଅଟେ। ଦ୍ୱିତୀୟ ପିତର ସେ ଆମମାନେ ଦେଖିବା 2 ପର୍ବର 20 ପଦ ଟିକେ ପଢିବା। ସେଇ ଦ୍ୱିତୀୟ ପିତର ସେଇ 2 ପର୍ବର 19 ପଦ ପଢିଥିଲେ, 20 ପଦ ଟିକେ ପଢିବା। ଏଠାରେ ଲେଖାଯାଏ, ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଆମେନ୍। ବର୍ତ୍ତମାନ ଆପଣ ମାନେ ପ୍ରାଞ୍ଜଳ ଭାବରେ ବୁଝିପାରିଲେ କି ଯେ ଯଦି ଆମମାନେ ପୁନର୍ବାର ଦାସତ୍ୱ ଜୁଆଳିରେ ବନ୍ଧା ହେଉଛୁ, ତାହେଲେ ଆମମାନଙ୍କ ଅବସ୍ଥା କଣ ହବ, ଏଠି ସେ ସଚେତନ କରୁଛନ୍ତି। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିରେ ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି। ପୁନର୍ବାର, ଆପଣ ଚିନ୍ତା କରନ୍ତୁ, ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି। ମୁଁ ଦେଖିଛି, ବିଭିନ୍ନ ଗାଁକୁ ଯାଏ, ବିଭିନ୍ନ ଜାଗାକୁ ଯାଏ, ମୁଁ ଦେଖିଛି କେହି କେହି ଆଡେ ମଣ୍ଡଳୀର ସମ୍ପାଦକ ଥିବେ, ମଣ୍ଡଳୀର ସେକ୍ରେଟାରୀ ଥିବେ, କିନ୍ତୁ ସୋମବାର ଟୁ ଶନିବାର ଭିତରେ କେତେ ଥର ମଦ ବି ପିଇ ଦେଇଥିବେ ମୁଁ ଦେଖିଛି। ଆଉ ବି ଦେଖିଛି ଇଆଡେ ବୟୋଜ୍ୟେଷ୍ଠ ଯୋଉମାନେ କି ଇଆଡେ ସମ୍ପାଦକ ଥିବେ, ଖାଇସାରିଲା ପରେ 2ଟା ବାଜିଲେ କୋଉ ଗଛ ମୂଳେ ଯାଇକି ତାସ ଖେଳିବା ବି ମୁଁ ଦେଖିଛି। ପ୍ରିୟମାନେ, ଏସବୁ ଗୋଟେ ଗୋଟେ ହଉଛି ଦାସତ୍ୱର ଜୁଆଳି ଶୟତାନର। ଶୟତାନ ଆମମାନଙ୍କ ଠାରୁ ଦୂରରେ ନାହିଁ। ଯୋଉଠି ପ୍ରଭୁଙ୍କ ବାକ୍ୟ, ଯୋଉଠି ପ୍ରଭୁ ଅଛନ୍ତି, ତା ପାଖରେ ଶୟତାନ ବି ଜଗିକି ଥାଏ। ଆମମାନେ ଯେତେବେଳେ ପ୍ରାର୍ଥନା ଜୀବନ କାଟିବା ପାଇଁ ଚେଷ୍ଟା କରୁ, ଆମମାନଙ୍କୁ ସେ ପ୍ରାର୍ଥନା କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦିଏ। କହିଲେ, ହଁ, ଯା ଯା, ପ୍ରାର୍ଥନା କର। ଗିର୍ଜା ଯିବା ପାଇଁ ମଧ୍ୟ ସେ ମନା କରେ ନାହିଁ। ହଁ, ଯିବୁ ତ ରବିବାର ଦିନ, ଯା, ଯାଇକି 2 ଘଣ୍ଟା ବସିକି, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଗତକାଲି ଯେମିତିକି ଆମର ଇଏ ବିଦ୍ୟୁତ ଭାଇ ଯେମିତି କହୁଥିଲେ, ଫାରୋ ରାଜାଙ୍କ କଥା ସେ ଯୋଉ କହୁଥିଲେ, ଶୁଣଉଥିଲେ ଯେ ଫାରୋ ତାଙ୍କୁ କହୁଛନ୍ତି, ବେଶୀ ଦୂରକୁ ଯାଅନି, ତମେ ଦେଶ ବାହାରକୁ ଯାଅ ନାହିଁ, ଏଇ ଦେଶ ଭିତରେ ହିଁ ତମେ ପୂଜା କର, ତମେ ତମ ପରମେଶ୍ୱରଙ୍କ ପ୍ରାର୍ଥନା କର, ପୂଜା କର। ତାର ଅର୍ଥ ହଉଛି ଶୟତାନ କହୁଛି ଯେ ତୁ ମୋ ସର୍କଲ ଭିତରେ ହିଁ ରହ। ତ ପ୍ରିୟମାନେ, ସେଥିପାଇଁ ଆମେ ଜାଗ୍ରତ ହେବା, ନହେଲେ ଆମମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ରୋମୀ ତାର 12 ପର୍ବ 21 ପଦକୁ ଯଦି ଆମେ ପାଠ କରିବା, ସେଥିରେ ଆମମାନଙ୍କର ଲେଖାଯାଇଛି, ରୋମୀ ତାର 12 ପର୍ବର 21 ପଦ। ଏଠାରେ ଏପରି ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟା ପରାଜୟ କର। ଆମେନ୍। କୁକ୍ରିୟାକୁ ପରାଜୟ କର। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ତ ଏହାର ଅର୍ଥ ହଉଛି ଆମମାନେ ଯୋଉ ସରାଉଣ୍ଡିଂ ଭିତରେ ବାସ କରୁଛୁ, ଆମମାନେ ଯୋଉ ସମାଜରେ ବାସ କରୁଛୁ, ସମାଜ ଛାଡିକି ତ ଆମମାନେ ଅଲଗା କୋଉଠିକି ଯାଇପାରିବା ନାହିଁ। କିନ୍ତୁ ତା ଭିତରେ ବି ଆମମାନଙ୍କର ଯୋଉ ସାଙ୍ଗସାଥି, ଆମମାନଙ୍କର ଯୋଉ ପାଖ ପଡୋଶା ଲୋକ, ଯୋଉ ସେମାନେ ତାଙ୍କର ବେଳେ ବେଳେ ଆମମାନେ କଣ, ସେମାନଙ୍କର ଯୋଉ କୁକ୍ରିୟା, କୁକର୍ମ, ସେଥିରେ ଆମମାନେ ବେଳେ ବେଳେ ପରାଜିତ ହେଇଯାଉ। କାହିଁକିନା ଆମମାନେ ତାଙ୍କ ସହିତ ରହିକି ଆମମାନେ ତାଙ୍କ ପଛେ ଯାଉ, ସେ ଯାହା କରନ୍ତି ଆମେ ସେଇଟା ମଧ୍ୟ କରିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଏଠି ପାଉଲ କହୁଛନ୍ତି ରୋମୀ ମଣ୍ଡଳୀକୁ ଯେ କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ। ତ ପ୍ରିୟମାନେ, ଏଠି ଆମମାନେ ୟା ପୂର୍ବରୁ ଯୋଉ ପଢିଲେ, ତଦନୁଯାୟୀ ଆମମାନେ ଯଦି ଆମମାନଙ୍କର ପ୍ରଭୁଙ୍କ ନିକଟକୁ ଆସିଲା ପରେ ମଧ୍ୟ ଆମମାନେ ଯଦି ପୁଣି ଥରେ ଭୁଲ କରିବା, ତାହେଲେ ଆମମାନଙ୍କର ଶେଷ ଦଶା ଅତ୍ୟନ୍ତ ଖରାପ ହବ। ଏଇ ରୋମିଓ ତାର 7 ପର୍ବର ଟିକେ ପାଠ କରିବା। 7 ପର୍ବ 17 ଆଉ 18 ଟିକେ ଦେଖିବା। ଏଣୁ ମୁଁ ଆଉ ତାହା କରୁନାହିଁ। ବେଳେ ବେଳେ ଆମମାନଙ୍କ ଜୀବନରେ କଣ ହଉଛି, ପାଉଲ ଏଠି ନିଜେ କହୁଛନ୍ତି ଯେ, କାହିଁକି ନା ତା ପୂର୍ବ ମାନେ 15 ପଦରୁ ଯଦି ଆମେ ପାଠ କରିବା, ତାହେଲେ ଆମେ ବୁଝିପାରିବା। ରୋମି 7 ପର୍ବ 15 ପଦ। କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ। ତାହା ଜାଣେ ନାହିଁ। ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରି ପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ଆମେନ୍। ଯୋଉଟା ଉତ୍ତମ ତାହା କରିବା ପାଇଁ ଆମର ସାମର୍ଥ୍ୟ ନାହିଁ, ମୋର ସାମର୍ଥ୍ୟ ନାହିଁ ବୋଲି ପାଉଲ ନିଜେ ପ୍ରକାଶ କରୁଛନ୍ତି। ପ୍ରିୟମାନେ, ଆମମାନଙ୍କର ବି ସାମର୍ଥ୍ୟ ନାହିଁ ଯେ ଆମମାନେ ନିଜ ଇଚ୍ଛାରେ, ନିଜ ଚେଷ୍ଟାରେ ଗୋଟେ ଉତ୍ତମ କାମ କରିବା। It is quite impossible. ପ୍ରଭୁ ଯଦି ସହବର୍ତ୍ତୀ ନ ହେବେ, ପ୍ରଭୁ ଯଦି ଆମମାନଙ୍କୁ ସାହାଯ୍ୟ ନ କରିବେ, ପ୍ରଭୁ ଯଦି ଆମମାନଙ୍କୁ ସେ କୁପଥରୁ ଆମମାନଙ୍କୁ ଅଲଗା ନ କରିବେ, ଯଦି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ନ ଚଳେଇବେ, ତାହେଲେ ଆମମାନେ କେବେ ମଧ୍ୟ ସମର୍ଥ ହେବା ନାହିଁ। ତ ସମୟ ମୋ ହାତରେ ଆଉ ବହୁତ କମ ରହିଲା, ସେଥିପାଇଁ ଟିକେ ଶୀଘ୍ର କହୁଛି। ଏଇ 7 ପର୍ବର ଭଉଣୀ ଟିକେ ପଢନ୍ତୁ, 23 ଆଉ 24 ପଢନ୍ତୁ, 23 ଆଉ 24। କିନ୍ତୁ ମୁଁ ମୋହର ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗର ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମତେ ସେଥିରେ ବନ୍ଦୀ କରିଦିଏ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆମେନ୍। ଅତି ପ୍ରାଞ୍ଜଳ ଭାବରେ ଏଇ ସ୍ଥାନରେ କହିଲେ, ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ପ୍ରିୟମାନେ, ଆପଣମାନେ ଅନୁଭବ କରିଥିବେ, ମନୁଷ୍ୟ ଭାବରେ ବା ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ଯେତେବେଳେ ଏ ଜଗତରେ ବାସ କରୁ, ସଦାବେଳେ ଆମମାନଙ୍କ ପାଖରେ ଦୁଇଟି ଆତ୍ମାଙ୍କର ସଙ୍ଗ, ମାନେ ଘୋର ଯୁଦ୍ଧ ଚାଲିଥାଏ। ଗୋଟେ ହଉଛି ପବିତ୍ର ଆତ୍ମା, ଆଉ ଗୋଟେ ହଉଛି ଶୈତାନର ଆତ୍ମା। ପବିତ୍ର ଆତ୍ମାର ସଦାବେଳେ ଆମମାନଙ୍କୁ କିଛି ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ମାନେ ପ୍ରେରଣା ଦିଅନ୍ତି। କିନ୍ତୁ ଶୈତାନର ଆତ୍ମା, ଯୋଉ ଡେଭିଲ ସ୍ପିରିଟ, ଦୁଇଟା ସ୍ପିରିଟ, ଗୋଟେ ହୋଲି ସ୍ପିରିଟ, ଗୋଟେ ଡେଭିଲ ସ୍ପିରିଟ। ଡେଭିଲ ସ୍ପିରିଟ ଆମକୁ ଖରାପ ବାଟକୁ ନେବା ପାଇଁ ସେ ଆମକୁ ଇଏ କରୁଛି। ସେଥିପାଇଁ ଏଠି ଆମମାନଙ୍କୁ ସେ ବୁଝିବା ପାଇଁ କହିଲେ ଯେ ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆମ୍ଭମାନଙ୍କ ପ୍ରଭୁ, 25 ପଦ ଲେଖା ହଉଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ଵାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ଵାରା ପାପ ବ୍ୟବସ୍ଥାର ଦାସ ଅଟେ। ତ ଆମମାନଙ୍କ କଣ ବ୍ୟବସ୍ଥା ଦ୍ଵାରା ଆମମାନେ ଦାସତ୍ୱରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କ୍ରୁଶ ଉପରେ ନିଜର ବଳିଦାନ ଦ୍ଵାରା ଆମମାନଙ୍କୁ ସେ ସ୍ୱାଧୀନତା ଦେଇଛନ୍ତି। ଆଉ ଦୁଇଟି ପଦ ପଢିକି ଶେଷ କରିବି ମୁଁ। ଏଫିସି 1 ପର୍ବକୁ ଟିକେ ଯିବା। ଏଫିସି 1 ପର୍ବ ତାର 7 ପଦ ଟିକେ ଦେଖିବା। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ଵାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଆମେନ୍। ପ୍ରିୟମାନେ, ଆମମାନେ କଣ ହେଇଅଛୁ? ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହେଇଛୁ। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ, ପ୍ରିୟତମ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଠାରେ ତାହାଙ୍କ ରକ୍ତ ଦ୍ଵାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରିୟମାନେ, ଆମମାନେ ଯଦି ତାର ଟିକେ ଉପରକୁ ଦେଖିବା, 4 ପଦ 5 ପଦ ଯଦି ପଢିବା ଦେଖିବା, ଅର୍ଥାତ୍ ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କରିଥିଲେ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମେ ଦେଖୁଛୁ ଜଗତର ପତନ ପୂର୍ବରୁ ଆମ୍ଭମାନଙ୍କୁ ସେ ମନୋନୀତ କରିଛନ୍ତି। ଆମମାନେ ଏଠି ଯେତେ ଜଣ ବର୍ତ୍ତମାନ ଏଇ ଜୁମ୍ ମାଧ୍ୟମରେ ଜଡ଼ିତ ହେଇଛୁ, ଏଇ ବାକ୍ୟ ଶୁଣୁଛୁ, ଏଇ ଉପାସନାରେ ଯୋଗ ଦେଇଛୁ, ଆମ୍ଭମାନଙ୍କର ଆହ୍ୱାନ ପ୍ରଭୁ ଯୀଶୁଙ୍କୁ ଜାଣିବା, ପ୍ରଭୁ ଯୀଶୁଙ୍କୁ ଚିହ୍ନିବା, ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣି ଆମମାନେ ତାଙ୍କୁ ବସ୍ତ୍ର ରୂପେ ପରିଧାନ କରିବା, ଏଇଟା କୌଣସି ମନରେ ଇଚ୍ଛାରୁ ନୁହଁ ବା ଆମମାନଙ୍କର କୌଣସି ଯୋଗ୍ୟତା ବା ଧାର୍ମିକତା ସକାଶେ ନୁହଁ। କାରଣ ଆମମାନେ ଜାଣିଛୁ, ପ୍ରିୟ ଭାଇମାନେ, ଆମମାନଙ୍କର ଯୋଉମାନେ ପାଳକୀୟ ସେବାରେ ଅଛନ୍ତି ସେମାନେ ଜାଣିଛନ୍ତି, ମଲାଖି ପୁସ୍ତକ ଠାରୁ ମାଥିଉ ପୁସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 400 ବର୍ଷ ସଦାପ୍ରଭୁ ନୀରବ ଥିଲେ। ତାପରଠୁ ଆଉ କୌଣସି ଭବିଷ୍ୟତ ବକ୍ତା ଭାବବାଣୀ କରିନାହାନ୍ତି। ସମ୍ପୂର୍ଣ୍ଣ 400 ବର୍ଷ ଅନ୍ଧକାର ଥିଲା, ଆତ୍ମିକ ଅନ୍ଧକାର। ସେତେବେଳର ଜିହୁଦୀ ଲୋକମାନେ ଭାବିଲେ, ସଦାପ୍ରଭୁ ଆମମାନଙ୍କୁ ପରିତ୍ୟାଗ କଲେ। କିନ୍ତୁ ସେଇ ସମୟରେ ତାଙ୍କର ଯୋଜନା ଅନୁଯାୟୀ, ଯୋଉଟା କି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର 750 ବର୍ଷ ପୂର୍ବରୁ ଆମମାନଙ୍କର ଯିଶାଇୟ, ମିଖା ଏମାନେ ଯୋଉ ଭବିଷ୍ୟତବାଣୀ ପ୍ରକାଶ କରିଥିଲେ, ତଦନୁଯାୟୀ ପ୍ରଭୁ ଯୀଶୁ ଏଇ ଜଗତରେ ଜନ୍ମ ନେଲେ। କୋଉ ଦିନ, କୋଉ ତାରିଖରେ ଜନ୍ମ ହେଇଛନ୍ତି, ତାର ସଠିକ ପ୍ରମାଣ କାହା ପାଖରେ ନାହିଁ। କିନ୍ତୁ ଆମମାନେ ଦେଖୁଛୁ ମାଥ୍ୟୁ ତାର 1 ପର୍ବରେ, ଯେଉଁଦିନ ସେ ଜନ୍ମ ହେଲେ, ତାହାଙ୍କ ନାମ, ଯୋଉ ଜୋସେଫକୁ କହିଲେ ତାହାଙ୍କ ନାମ ଯୀଶୁ ଦେବ, ତାହାଙ୍କ ନାମ ଇମାନୁଏଲ। ଇମାନୁଏଲ ଶବ୍ଦର ଅର୍ଥ ହଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ତ ସେଇ ଦିନ ଠାରୁ ତାଙ୍କର ସେଇ ଭବିଷ୍ୟବାଣୀ ଯାହାକି ସଫଳ ହେଲା ଯେ ଆମମାନଙ୍କ ସହିତରେ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ତ ପ୍ରିୟମାନେ, ବର୍ତ୍ତମାନ ଆମମାନେ ପୁନର୍ବାର ମୂଳ ପଦକୁ ଯିବା, ସେଇ ମାନେ ଗାଲାତି 5 ପର୍ବକୁ। ପ୍ରିୟମାନେ, ଏଠି ଆମେ ଦେଖୁଛୁ ଯେ 5 ପର୍ବରେ 1 ପଦରେ ସେ କହିଲେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ସେ ନିଜ ସହ, ପ୍ରେରିତ ପାଉଲ ନିଜ ସହ ଆମ୍ଭମାନଙ୍କୁ ବୋଲି କହୁଛନ୍ତି, ଆପଣଙ୍କୁ, ମତେ, ଆଉ ସେ ନିଜକୁ ମଧ୍ୟ ସେଠି ଏକାଠି କରି ଏକତ୍ର ଭାବରେ କହିଲେ, ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି ବୋଲି ସେ କହୁଛନ୍ତି। ଯେଉଁ ଦିନଠୁ ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା, ଆମମାନଙ୍କୁ ଉଦ୍ଧାରକର୍ତ୍ତା ବୋଲି ଆମେ ଗ୍ରହଣ କଲୁ, ସେଇ ଦିନ ଠାରୁ ଆମମାନଙ୍କୁ ସେ ମୁକ୍ତ କରିଛନ୍ତି। ସ୍ୱାଧୀନତା ନିମନ୍ତେ ଆମମାନଙ୍କୁ ଖ୍ରୀଷ୍ଟ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରିୟମାନେ, ଏଠି ଆମମାନଙ୍କୁ ସେ କହୁଛନ୍ତି, ଯେଉଁ ସବୁ ଶିକ୍ଷା ଆତ୍ମପ୍ରତିଷ୍ଠା ଓ ବ୍ୟବସ୍ଥା, ବିଧିବିଧାନ ପାଳନକୁ ପରିତ୍ରାଣର ଏକ ମାର୍ଗ ଭାବରେ ସମର୍ଥନ କରେ, ସେ ସବୁ ଦାସତ୍ୱର ଏକ ଜୁଆଳି ସଦୃଶ ଅଟେ। ଯୋଉଟା କି 4 ପର୍ବ 3 ପଦରୁ 9 ପଦ ଆମେ ପଢିଲେ ଜାଣିପାରିବା। ବିଶେଷ ଭାବରେ ପାଉଲଙ୍କ ମନରେ ମୋଶାଙ୍କ ବ୍ୟବସ୍ଥା ରହିଛି, କାହିଁକିନା ପ୍ରେରିତ 15 ପର୍ବରେ ଯଦି ଆମେ ପାଠ କରୁଛୁ, ସେ କହିଲେ, ମୁଁ ବ୍ୟବସ୍ଥାର ଦାସ, ମୁଁ ଜଣେ ଜିହୁଦୀ, ସେ କହିଛନ୍ତି। ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଏହିପରି ଜୁଆଳିରୁ ମୁକ୍ତ କରିଅଛନ୍ତି। ଏହାର ଅର୍ଥ ସେ ଆମକୁ ସମସ୍ତ ପ୍ରକାର ଧର୍ମରୁ ମୁକ୍ତ କରିଛନ୍ତି। ତାହା ଜିହୁଦୀ ଧର୍ମର ନାମ ଅଧୀନରେ ହେଉ କିମ୍ବା ଅନ୍ୟ ଯେକୌଣସି ଧର୍ମ କିମ୍ବା ଖ୍ରୀଷ୍ଟ ଧର୍ମ ଏକ ବିକୃତ ରୂପ ଅଧୀନରେ ହେଉ। ମୁକ୍ତି ଅର୍ଥାତ୍ ମୁକ୍ତି। ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନଙ୍କ ସ୍ୱାଧୀନତାକୁ ଚିହ୍ନିବା ଓ ଏହାକୁ ପରିତ୍ୟାଗ ନ କରି ଏହାକୁ ମୂଲ୍ୟ ଦେବା ଉଚିତ। ସେମାନେ ଖ୍ରୀଷ୍ଟଙ୍କ ସହିତ ଜୁଆଳିରେ ଅଛନ୍ତି। କାହିଁକି ନା ଆମମାନେ ଯଦି ଗୋଟେ ପଦ ଦେଖିବା, ମାଥ୍ୟୁ ତାର 11 ପର୍ବ 28 ପଦରୁ 30 ପଦ, ଦୁଇଟି ପାଠ କରି ସାରିବି ମୁଁ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତା ତଳକୁ 29 ପଦରେ ସେ କହୁଛନ୍ତି ପ୍ରଭୁ ଯୀଶୁ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଅସ୍ପୃଶ। ହାଲେଲୁୟା। ପ୍ରିୟମାନେ, ଆମମାନେ ଦେଖିଲୁ ଯେ ଆମମାନେ ଆଉ ପାପର ଜୁଆଳିରେ, ଦାସତ୍ୱର ଜୁଆଳିରେ ଆମମାନେ ଯୋଚା ନ ଯାଇ ଆମମାନେ କଣ କରିବା? ମାଥ୍ୟୁ ପୁସ୍ତକରେ ଯେମିତି ସେ କହିଲେ, ପ୍ରଭୁ ଯୀଶୁ କହିଲେ, ମୋ ଜୁଆଳି ତମ ଉପରେ ଘେନ। ତ ପ୍ରିୟମାନେ, ଆମମାନେ ଯେମିତି ପ୍ରଭୁ ଯୀଶୁଙ୍କ ଜୁଆଳିରେ ଆମମାନେ ଛନ୍ଦି ହେବା ଆଉ ପ୍ରଭୁ ଆମମାନଙ୍କୁ ସଦାବେଳେ ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳନା କରିବେ। ଆମମାନଙ୍କୁ ସେଇ ଆମମାନଙ୍କର ଆତ୍ମିକ କିଣାନ ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କୁ ସାହାଯ୍ୟ କରିବେ। ଏଇ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍, ହାଲେଲୁୟା। ଧନ୍ୟବାଦ ଆଜ୍ଞା, ଏହି ସୁନ୍ଦର ଆତ୍ମିକ ଆହାର ଦ୍ୱାରା ଆମମାନଙ୍କୁ ପ୍ରତୃପ୍ତ କରିଅଛନ୍ତି। ପ୍ରଭୁ ଆପଣଙ୍କୁ, ଆପଣଙ୍କ ସପରିବାରକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଓ ତାଙ୍କ ସ୍ୱର୍ଗ ରାଜ୍ୟ ଆମେନ୍। ନିମନ୍ତେ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ଆମେନ୍।